ନୀଳମାଧବୁଲାକା ମୋ ନାଁ। ମୁଁ ଆଜି ଇଣ୍ଡିପେଣ୍ଡେଣ୍ଟ ଭାବରେ ମୁଁ ଆଜି ଇଏ କରିବା ପାଇଁ ଯାଉଛି, ଆବେଦନ କରିବା ପାଇଁ ଯାଉଛି। ତ ଆପଣଙ୍କ ସ୍ୱର୍ଗତ ପିତା ଆଉ ଆପଣଙ୍କ ପରିବାର ସବୁ କଂଗ୍ରେସରେ ଥିଲେ, ଆପଣ କଂଗ୍ରେସ ଛାଡ଼ି କାହିଁକି ଇଣ୍ଡିପେଣ୍ଡେଣ୍ଟ ଗଲେ? ଆଜ୍ଞା ଦେଖନ୍ତୁ, ମୁଁ କଂଗ୍ରେସ ପାଇଁ ବି ଆବେଦନ କରିଥିଲି, କିନ୍ତୁ କୌଣସି କାରଣବଶତଃ ମୋର ଟିକେଟ ହେଇପାରିଲା ନାହିଁ। ତେଣୁ ଆମର ଯେତିକି ସବୁ କର୍ମୀ ଅଛନ୍ତି, କର୍ମୀଙ୍କର ଇଚ୍ଛା ଦ୍ୱାରା ହିଁ ମୁଁ ଏଠିକି ଆସିପାରିଛି। ତ ଆପଣମାନଙ୍କର କର୍ମୀ କହିଲେ ଯେହେତୁ ଯେ ଆପଣଙ୍କୁ ଟିକେଟ ନ ଦେବାରୁ ସେ ଅସନ୍ତୁଷ୍ଟ, ସେଥିପାଇଁ ଆପଣ ସ୍ୱାଧୀନ ଠିଆ ବୋଲି କହିଲେ। ଆଜ୍ଞା ସାର୍। ତ ଆପଣ ସ୍ୱାଧୀନ ପ୍ରାର୍ଥୀରେ କେତେ ଦୂର ଆପଣ ଆଶାବାଦୀ ଅଛନ୍ତି ଆପଣ 2024 ନିର୍ବାଚନରେ ବିଜୟ ଲାଭ କରିବେ ବୋଲିକି? ଆଜ୍ଞା ଦେଖନ୍ତୁ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆମର ବିଜେଡ଼ି ବିଜେପି ସମସ୍ତେ ଅଛନ୍ତି। ତ ଆମେ ବହୁତ ଚେଷ୍ଟା ନିହାତି କରିବୁ, ଲୋକଙ୍କ ପାଖକୁ ଯାଇ ପହଞ୍ଚିବୁ, ଯାହା କିଛି ସୁବିଧା ଅସୁବିଧା ଯାହା କିଛି କରିଛନ୍ତି ଆମ ପାଇଁ ଏକା ଶିକ୍ଷା ପାଣି ବହୁତ କିଛି ଅବ୍ୟବସ୍ଥା ସବୁ ହେଇଛି, ଏହି କ୍ଷେତ୍ରରେ ମୁଦ୍ଦା ନେଇକି ଆମେ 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 ନିହାତି ଲୋକଙ୍କ ପାଖରେ ପହଞ୍ଚିବୁ। ମୁଖ୍ୟ ମୁଦ୍ଦା ଆମର ପ୍ରାୟ ରହୁଛି ଶିକ୍ଷା, ପାଣି ବ୍ୟବସ୍ଥା ହେଇପାରୁନି, କେତେ ଗାଁକୁ ଦେଖିବେ ରାସ୍ତା ଏପର୍ଯ୍ୟନ୍ତ ବି ହେଇପାରୁନାହିଁ, ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, ଏହି କ୍ଷେତ୍ରରେ ମୁଦ୍ଦା ନେଇକି ଆମେ ନିହାତି ପହଞ୍ଚୁ ଲୋକଙ୍କ ଲଢ଼େଇ। ଆଜ୍ଞା ଆମ ଆଖି ଆଗରେ ଯେତେ ଜଣ ଅଛନ୍ତି ତାଙ୍କ ସହିତ ଆମେ ଲଢ଼େଇବ, ଯେତେ ଦଳ ଅଛନ୍ତି ତାଙ୍କ ସହିତ ଲଢ଼େଇ ହବ। ଧନ୍ୟବାଦ।